ମାଲକାନଗିରି ଜିଲ୍ଲାରେ ଉଦ୍ଘାଟିତ ହେଲା 100 ଶଯ୍ୟା ବିଶିଷ୍ଟ କରୋନା ହସ୍ପିଟାଲ। ଜିଲ୍ଲାପାଳ ମନୀଷ ଅଗ୍ରୱାଲ ଆଜି ଏହାକୁ ଉଦ୍ଘାଟନ କରିଛନ୍ତି। ମାଲକାନଗିରି ଜିଲ୍ଲାର ପୁରୁଣା ସଦର ଚିକିତ୍ସାଳୟକୁ କୋଭିଡ୍ ହସ୍ପିଟାଲ ଭାବେ ତିଆରି କରାଯାଇଛି। ବିଶେଷକରି କେବଳ କରୋନା ରୋଗୀଙ୍କ ପାଇଁ ଏଠାରେ ସ୍ୱତନ୍ତ୍ର ଭେଣ୍ଟିଲେଟର ସହ ଆଇସିୟୁର ମଧ୍ୟ ବ୍ୟବସ୍ଥା ରହିଛି। ରୋଗୀଙ୍କୁ ତୁରନ୍ତ ଚିକିତ୍ସା ଯୋଗାଇବା ଲାଗି ଅଭିଜ୍ଞ ଡାକ୍ତରଙ୍କ ସହ ସ୍ୱତନ୍ତ୍ର ମେଡିକାଲ କର୍ମଚାରୀଙ୍କୁ ମଧ୍ୟ ଏଠାରେ ନିୟୋଜିତ କରାଯାଇଥିବା ମାଲକାନଗିରି ଜିଲ୍ଲାପାଳ କହିଛନ୍ତି। ମାଲକାନଗିରିରେ ଆମେ ଆଜି ଡେଡିକେଟେଡ୍ କୋଭିଡ୍ ହସ୍ପିଟାଲର ବ୍ୟବସ୍ଥା ଦେଖିଛୁ। କୋଭିଡ୍ ହସ୍ପିଟାଲ ଆମର ରେଡି ଅଛି ଆଣ୍ଡ ଇଟ୍ କ୍ୟାନ୍ ବି ମେଡ୍ ଫଙ୍କସନାଲ ଇମିଡିଏଟ୍। ଆରମ୍ଭରେ ଆମେ 30 ବେଡେଡ୍ର କାପାସିଟି ରଖିଛୁ, ସେଇ ହିସାବରେ ମ୍ୟାନ୍ ପାୱାର ଡିପ୍ଲୟମେଣ୍ଟ କରିଛୁ। କିନ୍ତୁ ଇନଫ୍ରାଷ୍ଟ୍ରକ୍ଚର ଆମର 100 ପାଇଁ ରେଡି ଅଛି, ଇଟ୍ କ୍ୟାନ୍ ବି ଇମିଡିଏଟ୍ଲି ମେଡ୍ ଫଙ୍କସନାଲ। ଯାହା ଭିତରେ 4 ଆଇସିୟୁ ବେଡ୍ର ବ୍ୟବସ୍ଥା କରାଯାଇଛି ଆଣ୍ଡ 4 ଭେଣ୍ଟିଲେଟର ସେଇଠି ଆମର ଲଗାଇକରି ଆମେ ବ୍ୟବସ୍ଥା କରିକି ଚାଲିଛୁ। ସାର୍ କେତେ ଷ୍ଟାଫ୍ ନିୟୋଜିତ ହୋଇଛନ୍ତି ଏବଂ ସେ ତାଙ୍କମାନଙ୍କ ପାଇଁ କ'ଣ ସବୁ? ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅଛି, ସେ ଅନୁସାରେ କରିକି ଆମର ସମ୍ପୂର୍ଣ୍ଣ ଭାବରେ ଷ୍ଟାଫ୍ ନିୟୋଜିତ ଏଠି କରାହେଇଛି। ସ୍ପେଶାଲିଷ୍ଟ ସପୋର୍ଟ ଯେଉଁ ରହିବ ସେଥିପାଇଁ ଆମେ ଗଭର୍ଣ୍ଣମେଣ୍ଟକୁ ଟିକିଏ ସାହାଯ୍ୟ ପାଇଁ ଆବେଦନ କରିଛୁ କି ଟ୍ରେନିଂ କରିକି କିମ୍ବା କିଛି ସ୍ପେଶାଲିଷ୍ଟ ଯଦି ଭେଣ୍ଟିଲେଟର ଅପରେସନ୍ ପାଇଁ ଯେଉଁ ରହିବ ସେ ଡିପ୍ଲୟ କରିବେ।